ମର୍ଣ୍ଣିଂ ଫ୍ରେଣ୍ଡସ୍, ଆପଣମାନଙ୍କୁ ପୁଣି ଥରେ ଆମ ଓଡ଼ିଆ ଝିଅ ଚ୍ୟାନେଲରେ ସ୍ୱାଗତ ଏବଂ ଅଭିନନ୍ଦନ ଜଣାଉଛି। ତ ଫ୍ରେଣ୍ଡସ୍, ସରକାର କଲେ ବଡ଼ ଘୋଷଣା, ଯାହାକି ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର ମଧ୍ୟ, ଯାହାକି ଏହି ଦିନ ଚାଷୀଙ୍କ ଆକାଉଣ୍ଟକୁ ଆସିବ 5000 ଟଙ୍କା। ଲିଷ୍ଟ ନା ଜାଣିବାକୁ ଚାହୁଁଥିଲେ ଏପରି କରନ୍ତୁ ଚେକ୍। ହେଲେ ତା ପୂର୍ବରୁ ଆପଣମାନଙ୍କୁ ମୋର ଛୋଟିଆ ରିକ୍ୱେଷ୍ଟ, ଯଦି ଆପଣମାନେ ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିବେ, ତାହେଲେ ଭିଡ଼ିଓ ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ୍ ବଟନକୁ ଟଚ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଉପରେ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ଦେଶ ଦୁନିଆର ଗୁରୁତ୍ୱପୂର୍ଣ୍ଣ ଖବର ସର୍ବପ୍ରଥମେ ପାଇବା ପାଇଁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ଖବର ଉପରେ ଏବେ ହିଁ ନଜର ପକାଇବା କ'ଣ ରହିଛି। ତେବେ ଦର୍ଶକ ବନ୍ଧୁ, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ ଚାଷୀଙ୍କ ଆକାଉଣ୍ଟକୁ ଖୁବ୍ ଶୀଘ୍ର ଆଗାମୀ କିସ୍ତି ଟଙ୍କା ଆସିବାକୁ ଯାଉଛି। ଚାଷୀଙ୍କ ଆକାଉଣ୍ଟକୁ 15 ଡିସେମ୍ବରରେ ଏହି ଯୋଜନାର 10ମ କିସ୍ତି ଭାବେ 5000 ଟଙ୍କା ଆସିଯିବ। ଏହାର ଅର୍ଥ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ ପଞ୍ଜୀକୃତ ଚାଷୀଙ୍କ ଆକାଉଣ୍ଟକୁ 5000 ଟଙ୍କା ପଠାଯିବ। ତେବେ କେନ୍ଦ୍ର ସରକାର ଗତବର୍ଷ 25 ଡିସେମ୍ବର 2020ରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ ଟଙ୍କା ଟ୍ରାନ୍ସଫର କରିଥିଲେ। ବର୍ତ୍ତମାନ ସୁଦ୍ଧା ଦେଶର 11.37 କୋଟିରୁ ଅଧିକ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସିଧାସଳଖ 1.58 ଲକ୍ଷ କୋଟିରୁ ଅଧିକ ଟଙ୍କା ଟ୍ରାନ୍ସଫର କରାଯାଇଛି। ଯଦି ଆପଣ ପିଏମ୍ କିଷାନ ଯୋଜନା ପାଇଁ ରେଜିଷ୍ଟ୍ରେସନ କରିଛନ୍ତି, ତେବେ ଏହି ଯୋଜନାର ଲିଷ୍ଟରେ ଆପଣଙ୍କ ନାମ ଅଛି କି ନାହିଁ ତାହା ଜାଣିବା ଆପଣଙ୍କ ଅତ୍ୟନ୍ତ ଜରୁରୀ ଅଟେ। ଲିଷ୍ଟରେ ଆପଣଙ୍କ ନାଁ ଅଛି କି ନାହିଁ ଜାଣିବାକୁ ଚାହୁଁଥିଲେ ଏପରି କରନ୍ତୁ ଚେକ୍। ସର୍ବପ୍ରଥମେ ଆପଣଙ୍କୁ ପିଏମ୍ କିଷାନ ଯୋଜନାର ଅଫିସିଆଲ ୱେବସାଇଟ୍ https://pmkisan.government.in କୁ ଯିବାକୁ ପଡ଼ିବ। ସେକେଣ୍ଡରେ ହେଲା ଏହାର ହୋମ୍ ପେଜ୍ରେ ଆପଣ ଫାର୍ମର୍ସ କର୍ଣ୍ଣର ଅପସନ୍ ଦେଖିବେ। ଥାର୍ଡ଼ରେ ହେଲା ଫାର୍ମର୍ସ କର୍ଣ୍ଣର ସେକ୍ସନ୍ ଭିତରେ ଆପଣଙ୍କୁ ବେନିଫିସିଆରୀ ଲିଷ୍ଟ ଅପସନ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଫୋର୍ଥରେ ହେଲା ତାପରେ ଆପଣଙ୍କୁ ଡ୍ରପ୍ଡାଉନ୍ ଲିଷ୍ଟରୁ ରାଜ୍ୟ, ଜିଲ୍ଲା, ଉପଜିଲ୍ଲା, ବ୍ଲକ୍ ଏବଂ ଗ୍ରାମକୁ ଚୟନ କରିବାକୁ ପଡ଼ିବ। ଫିଫ୍ଥରେ ହେଲା ଏହାପରେ ଆପଣଙ୍କୁ ଗେଟ୍ ରିପୋର୍ଟ ଉପରେ କ୍ଲିକ୍ କରିବାକୁ ପଡ଼ିବ। ପରେ ହିତାଧିକାରୀମାନଙ୍କର ସମ୍ପୂର୍ଣ୍ଣ ତାଲିକା ସାମ୍ନାକୁ ଆସିବ, ଯେଉଁଥିରେ ଆପଣ ଆପଣଙ୍କର ନାମ ଅତି ସହଜରେ ଚେକ୍ କରିପାରିବେ। ତ ଦର୍ଶକ ବନ୍ଧୁ, ଏହା ଥିଲା ଏହି ଭିଡ଼ିଓରେ ମୋର କିଛି ଅପଡ଼େଟ୍। ଯଦି ଆପଣମାନଙ୍କୁ ମୋର ଏହି ଅପଡ଼େଟ୍ଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରନ୍ତୁ। ଦେଶ ଦୁନିଆରେ ରହୁଥିବା ପିଏମ୍ କିଷାନ ଭାଇମାନଙ୍କୁ ଏହି ଭିଡ଼ିଓଟି ସେୟାର କରିଦିଅନ୍ତୁ, ଯାହାଦ୍ୱାରା ସେମାନେ ମଧ୍ୟ ଏହି ପିଏମ୍ କିଷାନ ଯୋଜନାର ଲାଭ ଉଠାଇ ପାରିବେ। ଓ ଆପଣମାନେ ନିଶ୍ଚିନ୍ତ ଭାବରେ କମେଣ୍ଟ ସେକ୍ସନକୁ ଯାଇ କମେଣ୍ଟ କରନ୍ତୁ ଯେ ଆପଣମାନେ ଏ ପର୍ଯ୍ୟନ୍ତ ପିଏମ୍ କିଷାନ ଯୋଜନାର କେତେ ନମ୍ବର କିସ୍ତି ପାଇଛନ୍ତି। ଓ ଏବେ ବି ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ରହୁଛି ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ।